ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଇଷ୍ଟପ୍ରେମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ କେବେ ଭାବିଛନ୍ତି କି, ରାମାୟଣରେ ପ୍ରଭୁ ଶ୍ରୀରାମ ଏକଥା କେବେ ବି କହିନାହାନ୍ତି ଯେ ସୀତା ଲକ୍ଷ୍ମଣ ରେଖା ନ ଡେଇଁଥାନ୍ତେ କି? ଅଶୋକ ବାଟିକାରେ ମା ସୀତା ଏମିତି କେବେ ଭାବି ନାହାନ୍ତି ଯେ ସୁନାର ହରିଣ ମୁଁ ନ ମାଗିଥାନ୍ତି କି? ଲକ୍ଷ୍ମଣ, ତମେ ଏମିତି କାହିଁକି କଲ? ସୀତା, ତମେ ଏମିତି କାହିଁକି କଲ? ମୋର ପିତା ମୋତେ ବନବାସ କାହିଁକି ପଠେଇଲେ? କେବେ ଏମିତି ଶୁଣିଛନ୍ତି କି? ନୁହେଁ ନା? ବାସ୍, ଏହା ହିଁ ପାର୍ଥକ୍ୟ ଗୋଟେ ପୁରୁଷ ଆଉ ପୁରୁଷୋତ୍ତମଙ୍କ ମଧ୍ୟରେ। ଯେଉଁ ଜିନିଷ ହୋଇଯାଇଛି ବା ହବାର ଅଛି, ତାକୁ ଭାବି ଭାବି ନିଜର ଶକ୍ତିକୁ କ'ଣ ପାଇଁ ନଷ୍ଟ କରିବା? ପ୍ରଭୁ ରାମ ବି ଆମକୁ ଏହା ସନ୍ଦେଶ ଦେଉଛନ୍ତି ଯେ ଆମେ ବର୍ତ୍ତମାନକୁ ଏତେ ଭଲ କରିବା କି ଅତୀତର ଭୟ ବି ସରିଯିବ ଓ ଭବିଷ୍ୟତର ଚିନ୍ତା ବି ସରିଯିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଶ୍ରୀରାମ।